ଶାଶୁ ଘରେ ମାସେ କଣ୍ଟକୁ ଦେଇ ଆନନ୍ଦ ଉଲ୍ଲାସେ ଆସିବି ଧାଇଁ 800 ସାଙ୍ଗରେ ନେଇ ମା ସଙ୍ଗେ ସାହି ବୁଲିବି ଯାଇ ହେ ଘରେ ଘରେ ବୁଲି ମୁହିଁ ସମସ୍ତଙ୍କ ବାପା ହେ ପତିତ ପାବନି ହୋଇ ସ୍ୱର୍ଗରୁ ଆସିବେ ଦେବତା ଗଣ ସାହି ସାହିରେ କରିବେ ଆସ୍ଥାନ ରଥ କଳା କୁଞ୍ଜ ମେଢ଼ରେ ରହି ଠାକୁରାଣୀ ଯାତ୍ରା ଦେଖିବେ ସେଇ ମୋର ଆଜ୍ଞା ମାଳ ନେଇ ରଥ ଦେବତାଙ୍କ ମୁଖକୁ ଖୋଲିବ ଦର୍ଶନ ଝିଅ ଚାଲିଯିବ ତାର ଶାଶୁ ଘରକୁ କଣ୍ଟ କରି ଆସିଥିଲା 1 ମାସକୁ ବାପା ଘରେ ଝିଅ ତତେ ପୁନେଇ ଜନ ସାହି ବୁଲା ସାଙ୍ଗ ମେଳେ କଟଇ ଦିନ କାନି ଧରି ମା ପାଶେ କରଇ ଅଳି ତୋର ସ୍ନେହ କିପରି ମୁଁ ମା କହନ୍ତି ଲୋ ଝିଅ ଦୁଃଖ କରନା କାଲି ପରି ଚାଲିଯିବ ଦିବର୍ଷ ସିନା ଶହ ଶହ ହାଣ୍ଡି ଭାରତ ପାଇଁ ଦେବି ପଟୁଆର କରି ତୋତେ ଛାଡ଼ି ଆସିବି ଏହିପରି କହି ମା ସାନ୍ତ୍ୱନା ଦେଲେ।